ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନ୍ ଓ ବିରଜା କୃପା ସାହିତ୍ୟ ପରିବାର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା କାହାଣୀ ପେଡ଼ିର ଆସରକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଆପଣଙ୍କୁ ଏହି କାହାଣୀ ଆସରରେ। ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଆଜିର କାହାଣୀ ପେଡ଼ିରେ ଆମର ଧାରାବାହିକ ଭାବରେ ଚାଲୁଥିବା କୁସୁମପୁର କେତକୀର ସପ୍ତମ ଭାଗ। ତେବେ ଆସନ୍ତୁ ବିରଜା କୃପା କ୍ରିଏସନ୍କୁ ସବସ୍କ୍ରାଇବ୍ କରିବା, ସେୟାର କରିବା ଏବଂ ଲାଇକ୍ କରିବା ଏବଂ ଆଜିର କାହାଣୀ କୁସୁମପୁର କେତକୀର ସପ୍ତମ ଭାଗ ଶୁଣିବା। କ'ଣ ରଖିଛନ୍ତି ଏହି ସପ୍ତମ ଭାଗରେ ଗାଳ୍ପିକା ମୋନାଲିସା ଭଞ୍ଜ ତାଙ୍କର କୁସୁମପୁର କେତକୀରେ? କେତକୀ କ'ଣ ତାର ମନର ନାୟକକୁ ଭଲ ପାଇବାର କଥା ଖୋଲି କହିଥିଲା ନା ଚିନ୍ମୟ ଯିଏକି କେତକୀର ପ୍ରେମିକ, ଚିନ୍ମୟ ଯିଏକି କେତକୀର ମନର ନାୟକ, ଯାହାକୁ ଚିନ୍ମୟ ଭାବିଛି ମୋ ମନର ନାୟକ ବୋଲି, ସେ କ'ଣ କେତକୀକୁ ତାର ମନ କଥା ଖୋଲି କହିଦେଲା? ଦୁହେଁ ପରସ୍ପରକୁ ଜାଣିଗଲେ, ପରସ୍ପର ପ୍ରେମର ବନ୍ଧନରେ ଆବଦ୍ଧ ହୋଇଗଲେ। ତେବେ ଆସନ୍ତୁ ଶୁଣିବା ସେହି ଅକୁଆ କଥାକୁ। ଫୋନରେ ମୋ କେତକୀ କରୁଥାଏ, କେବେ ଆସିବୁ କହ ତ, ଜଣେଇବୁ ମୋତେ, ବୁଝିଲୁ? ସେ ଫୋନରେ କହୁଥାଏ, କିଆଁ ମୋତେ କ'ଣ ସ୍ୱାଗତ କରିବାକୁ ଜଗି ବସିବ କି? ମୁଁ କହିଲି, ହଁ ହଁ, କାହିଁକି ନୁହେଁ, ମୁଁ ବି ମଜା ନେବାକୁ ଚାହୁଁଥିଲି ତା ସହ ଆଳାପରୁ। ସେପଟରୁ ସେ କହିଲା, ଆଉ ତୁମ ପ୍ରେଷ୍ଟିଜ୍ ସେଇଟା କ'ଣ ବେ? ତାପରେ ସେ କହିଲା, ସେଇ ଯେ ସମସ୍ତଙ୍କୁ ଲୁଚି ଲୁଚି, ମାନେ ତୁମେ ଭୟ କର କାଳେ ମୋ ସହିତ କଥା ହେଲେ କିଏ କ'ଣ ଭାବିବ। ମୁଁ ସେଠୁ କହିଲି, ବାସ୍ ବାସ୍, ଥାଉ, ଆଉ ବେଶୀ ଗପନି। କଥାକୁ ସେଇଠି ସମାପ୍ତ କରିବାକୁ ମୁଁ ଚିନ୍ତା କଲି। ସତରେ ସେଦିନ କେତକୀକୁ ସାହାଯ୍ୟ କରିବାକୁ ଯାଇ କେମିତି ମୁଁ ସମସ୍ତଙ୍କୁ ଲୁଚି ଲୁଚି ଜଗି ରଖି ଯାଉଥିଲି ଓ ସେ କଥାଟା ତା ନଜରରୁ ବି କେବେ ବାଦ ପଡ଼ିନଥିଲା, ତାହା ଏବେ ଭାବିଲେ ଯେତିକି ଅନୁତପ୍ତ ହୁଏ, ଲଜ୍ଜା ଅନୁଭବ କରେ ତତୋଧିକ। କଥା ହୋଇ ଫୋନ୍ ରଖିବା ପରେ ହଠାତ୍ ସାମ୍ନାରେ ଅସୀମାକୁ ଦେଖି ମୁଁ ଭୂତ ଭଳି ଚମକି ପଡ଼ିଥିଲି। ଓ ମାଇ ଗଡ୍, ତାହେଲେ ଇଏ କ'ଣ ସବୁ କଥା ଶୁଣିଦେଇଛି? ନର୍ଭସ୍ ଲାଗୁଥିଲା ମୋତେ। ଅସୀମା କହିଲା, ମୋ ହାତକୁ ଫାଇଲଟେ ବଢ଼େଇ ଦେଇ, ବାବୁ ଦେଇଛନ୍ତି ଏଇ ଫାଇଲଟି। ଏତିକି କହି ସେ ମୋ ହାତକୁ ଫାଇଲଟି ଟେକି ଦେଇ ଚାଲିଗଲା। ମୁଁ ଭାବିଲି, ଯାହା ହଉ ସେ କିଛି ଶୁଣିନି। ଅଟକ ଥିବା ନିଶ୍ୱାସଟା ଛାଡ଼ିଲି ଜୋରରେ, ଗୋଟାଏ ଦୀର୍ଘ ନିଶ୍ୱାସ ମୁଁ ଛାଡ଼ିଲି। ଭାବିଲି ଯେତେବେଳେ ଅସୀମା ଆମ କଥା କିଛି ଶୁଣିନି। ରାତ୍ରି ଭୋଜନ ପରେ କେତକୀକୁ ଫୋନ୍ କରିବି ସ୍ଥିର କରି ଡାଏଲ୍ କରିବାକୁ ଯାଉଛି, ହଠାତ୍ ସେପଟୁ ଫୋନ୍ର ରିଙ୍ଗ ଆସିଲା। ଆରେ ଏ ତ ନୂଆ ନମ୍ବର। ଫୋନ୍ ରିଙ୍ଗ ହୋଇ କଟିଗଲା। ରିସିଭ୍ କରିବି କି ନା ଏଇ ଦ୍ୱନ୍ଦ୍ୱର ଭିତରେ ମୁଁ ରହିଲି। ଅଜଣା ନମ୍ବର, ପୁଣି ବିଳମ୍ବିତ ରାତି, କିଏ ଜାଣେ କେଉଁ ଜଟିଳ ଅଧ୍ୟାୟର ଶୁଭାରମ୍ଭ ହୋଇପାରେ କାଳେ। ୱେବ୍ ସିରିଜ୍ ଦେଖୁ ଦେଖୁ ଆଖି ମୋର ଲାଗିଗଲା। ଧଡ଼ାସ୍କିଣା ନିଦ୍ରରୁ ଉଠି ବସିଲି ମୁଁ। ପୁଣି ଥରେ ଫୋନ୍ ରିଙ୍ଗ। ଆଶ୍ଚର୍ଯ୍ୟ ଲାଗୁଥାଏ, କେତକୀ ସେତେବେଳେ ଫୋନ୍ କରିଥିଲା। ସମଗ୍ର ତନ୍ଦ୍ରା ମୋର ଦୂର ହୋଇଗଲା। ମୋ ମନ ଆନନ୍ଦରେ ନାଚୁଥିଲା। ସେ କ'ଣ କହୁଥିଲା ଅପେକ୍ଷା ତା କଣ୍ଠର ଯାଦୁରେ ମହାବିଷ୍ଟ ହୋଇପଡ଼ିଲି ମୁଁ। ତା ପଢ଼ା କଥା, ତା ଟ୍ୟୁସନ୍ ପିଲାଙ୍କର ଚଗଲାମି, ଆଉ ଏକ କଥା ଶୁଣୁ ଶୁଣୁ ମୁଁ ଚମକି ପଡ଼ିଲି। ହଁ, ସେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଆରମ୍ଭ କରିଛି। ଆରେ ବାଃ, ସେ ତ ଅନେକ ପାଦ ଆ ଭିତରେ ଆଗେଇ ଯାଇଛି। ଇତିମଧ୍ୟରେ ଏତେ ସବୁ ପରିବର୍ତ୍ତନ ଶୁଣି ଭାରି ଖୁସି ଲାଗୁଥିଲା ମୋତେ। ତା ସହ ଦେଖା ହେବା ପାଇଁ ମନ ଉଦ୍ଭ୍ରାନ୍ତ ହୋଇ ଉଠୁଥିଲା ମୋର। ମନକୁ ଲଗାମ ଦେଇ ନିର୍ଦ୍ଦିଷ୍ଟ କେଉଁଦିନ ଆସିବ ସେଇ କଥା ତାକୁ ପଚାରିବାକୁ ଯାଉଛି, ହଠାତ୍ ଫୋନ୍ଟେ କଟିଗଲା। ବାରମ୍ବାର ଚେଷ୍ଟା କରୁଥିଲି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ର ଉତ୍ତର ଆସୁଥିଲା। ନିଦ୍ରା ଦେବୀ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇସାରିଥିଲେ ସେତେବେଳକୁ ମୋ ଆଖିରୁ। ଭାରି ଭାରାକ୍ରାନ୍ତ ପଣରେ ସେଇ ରାତିଟିକୁ ମୋତେ କାଟିବାକୁ ପଡ଼ିଥିଲା। ମୁଁ ଅଭିମାନରେ 2 ଦିନ ଫୋନ୍ କରିବାକୁ ଚେଷ୍ଟା କଲି ନାହିଁ ଆଦୌ। ସେଦିନ ହଠାତ୍ ୟୁଟ୍ୟୁବ୍ ଘାଣ୍ଟୁ ଘାଣ୍ଟୁ କେତକୀର ଏକ ଭିଡ଼ିଓ ଦେଖୁ ଦେଖୁ ତାଜୁବ ହୋଇଗଲି ମୁଁ। ଟପ୍ଲେସ୍ ହୋଇ ପୁରା ବୋଲ୍ଡ ଆପିୟରାନ୍ସରେ ଶରୀରର ସମ୍ବେଦନଶୀଳ ଅଙ୍ଗ ପ୍ରଦର୍ଶନ କରୁଥିବା ନୃତ୍ୟ ଯେ କାହାକୁ ଉତ୍ତେଜିତ କରିବ ତାହା ଜଣା ନଥିଲା, ଏବଂ ସେଇଭଳି ମୋତେ ତାର ସମ୍ବେଦନଶୀଳ ଅଙ୍ଗ ପ୍ରଦର୍ଶନ ଉତ୍ତେଜିତ କରିବାକୁ ଲାଗିଲା। କିନ୍ତୁ କେତକୀର ଏହି ଗେଟଅପ୍ ମୋ ଅନ୍ତରର ସମସ୍ତ ଆବେଗକୁ ବରଫ ପରି ଥଣ୍ଡା କରିଦେଲା। ଭଲ କରି ଆଉ ଥରେ ନିରୀଖି ଦେଖିବାକୁ ଚେଷ୍ଟା କଲି ସେ ଭିଡ଼ିଓକୁ। ହଁ, ସେ ତ କେତକୀ ହିଁ ଥିଲା, ସେଇ କେତକୀ ଯାହାର ସରଳତା ଓ ନିଷ୍କପଟତାରେ ମୁଁ ଦିନେ ସମ୍ମୋହନ ହୋଇ ତାକୁ ନେଇ ଅସ୍ଥାୟୀ ମିନାର ସବୁ ଗଢ଼ିଥିଲି। ହେଲେ ତା ଭିତରର ଭିନ୍ନ ଅବତାର ମୁଁ ଆବିଷ୍କାର କରିସାରିବା ପରେ ମୋର ସବୁ ଧୈର୍ଯ୍ୟଚ୍ୟୁତି ଘଟିଯାଇଥିଲା। ଏଇ କ'ଣ ତାର ସରଳତା? ମଣିଷ ପରଖ ଦକ୍ଷତା ଥିବା ମଣିଷଟାକୁ ଚିହ୍ନିବାରେ ମୁଁ ବିଫଳ ହୋଇଗଲି। ଅନୁଶୋଚନାରେ ନିଜ ଆଗରେ ନିଜେ ମୁଁ ଛୋଟ ହୋଇଯାଉଥିଲି। କେତକୀ କ'ଣ ସତରେ ଆସିବ? ମୁଁ ତାକୁ ସହ୍ୟ କରିପାରିବି ତ? ନା, ମୁଁ ତା ସହ କୌଣସି ପ୍ରସଙ୍ଗରେ ସଂଶ୍ଳିଷ୍ଟ ହେବି ନାହିଁ। ଏପଟେ ଅଫିସ ପରିବେଶ ଟିକିଏ ଭିନ୍ନ ହୋଇସାରିଥିଲା। ଏ ଭିତରେ ବଡ଼ବାବୁ ମହାନ୍ତି ସାର୍ଙ୍କର ଟ୍ରାନ୍ସଫର ହୋଇସାରିଥିଲା। ତାଙ୍କ ସ୍ଥାନରେ ଜଣେ ଫ୍ରେସର ସିନିୟର କିରାନୀ ଆସିଥାନ୍ତି। ଟିକିଏ ଅଲଗା ଭାଉ। ସବୁ ଷ୍ଟାଫ୍ ତାଙ୍କ ପଛରେ ଆଲୋଚନା କରୁଥିଲେ। ସମସ୍ତଙ୍କ ଆଲୋଚନା ମୋ କାନରେ ପଡ଼ୁଥିଲେ ବି ମୁଁ ପାଟି ଚୁପ୍ କରି ରହୁଥିଲି, କାରଣ ଯାହା ଜୀବନରେ କୌଣସି ଗଠନାତ୍ମକ ଭୂମିକାରେ ମୁଁ ଧାର ଧାରେ ନା, ତହିଁରେ ନିଜକୁ ବୁଡ଼ାଇ ରଖିଥାନ୍ତି କାହିଁକି? ଭାରି ଅତିଷ୍ଠ ଲାଗେ ସାମ୍ନାରେ ମିଠା ହସ ଦେଉ ଦେଉ ସେ ଲୋକଟିର ପଶ୍ଚାତରେ ଏମିତି ବ୍ୟଙ୍ଗୋକ୍ତି ଶୁଣି। ମୋ ମନରେ ତାକୁ ନେଇ କୌଣସି ପ୍ରକାର ଆବର୍ଜନାମୟ ଭାବନା ଉଦ୍ରେକ ବି ହେଉନଥିଲା। କେତକୀ ଆସିବାର ସମ୍ବାଦ ତଥାପି କେଜାଣି କାହିଁକି ମୋ ଭିତରେ ଆନନ୍ଦର କ୍ଷୀଣ ଶିଖାଟିଏ ଉପୁଜିଥାଏ। ସେ ଆସିବାକୁ ଆହୁରି 6 ଦିନ ବାକି ଅଛି। ଏଇ ଭିତରେ ହେୟାର କଟ୍ କରି ଏକ ନୂଆ ଲୁକ୍ ନେଇସାରିଥିଲି ମୁଁ। ଦରମାର ପ୍ରାୟ ଅର୍ଦ୍ଧେକ 2 ପେୟାର ପ୍ୟାଣ୍ଟ ସାର୍ଟରେ ମୋର ସରିଯାଇଥିଲା। ନାୟିକାର ଲିପଷ୍ଟିକ୍ 2ଟା ପ୍ୟାକିଂ କରି ସାଇତି ରଖିଛି। ଏତେ ସବୁ ପରେ ବି ନିଜ ଦୁର୍ବଳତା ପାଖରେ ହାର ମାନିବାକୁ ମୁଁ ପ୍ରସ୍ତୁତ ନଥିଲି, କାରଣ ସେ ଗିଫ୍ଟ କ'ଣ ସତରେ ତାକୁ ମୁଁ ଦେଇପାରିବି ଯାହା ପାଇଁ କିଣା ହୋଇଛି? ଗୁଡ଼ାଏ ହିରୋ ମାର୍କା ପ୍ରସ୍ତୁତି ପରେ ମଧ୍ୟ କେତକୀର ୟୁଟ୍ୟୁବରେ ସେଇ ଆପିୟରାନ୍ସ ଭୁଲି ହେଉନଥାଏ ଜମା। କ୍ଷୁବ୍ଧ ଚେତନା ମୋତେ ନିର୍ଦ୍ଦେଶ ଦେଉଥାଏ ତାଠୁ ଏସବୁର କୈଫତ ମାଗିବା ସହ ନିଜ ଅପସନ୍ଦ କଥା ତା ଆଗରେ ଭଲ ଭାବରେ ଉପସ୍ଥାପନା କରିବାକୁ। ପ୍ରତିଦିନ ସେ ମୋ ସହ ଯୋଗାଯୋଗ ରଖୁନଥିଲା ସିନା, ମୋ ମନରେ ସଞ୍ଚରିତ ହେଉଥିଲା ପ୍ରତି ମୁହୂର୍ତ୍ତରେ ସେ। ସେ ଆସିବାର ନିର୍ଦ୍ଦିଷ୍ଟ ଦିନଟି ଆସିଥିଲା, କିନ୍ତୁ ଆସିନଥିଲା ଆଉ କେତକୀ। ଅନେକ ସମୟ ଅପେକ୍ଷାରେ ଅପଚୟ କରିଥିଲି ମୁଁ। ଅଫିସ କାମରେ ଯଥେଷ୍ଟ ଧ୍ୟାନ ଦେଉନଥିଲି। ଯଦି ନ ଆସିପାରିଲା ତେବେ କାରଣ ଦର୍ଶାଇ ଫୋନ୍ଟିଏ ତ ସେ କରିପାରିଥାନ୍ତା। ଏସବୁ ପ୍ରଶ୍ନ ମୁଁ ନିଜକୁ ନିଜେ କରୁଥାଏ। ଅଭିମାନ ରୁଦ୍ଧ ହୃଦୟ ମୋର ସେଇ ମୁହୂର୍ତ୍ତରେ ପ୍ରତିଜ୍ଞା କରି ନେଇଥିଲା, କେବେ ହେଁ ତାକୁ ନିଜ ତରଫରୁ ଆଉ ଯୋଗାଯୋଗ କରିବିନି, କେବେ ନୁହେଁ। ଫୋନ୍ରେ ତା ନମ୍ବର ବ୍ଲାକ୍ ଲିଷ୍ଟରେ ପକାଇଦେଲି। ତଥାପି ଉତ୍ତେଜନା ପ୍ରଶମିତ ହେଉନଥାଏ ମୋର। ଆଉ ଏସବୁର ପ୍ରଭାବ ସ୍ୱରୂପ ଶାନ୍ତି ମାଉସୀଙ୍କର ଦୋକାନକୁ ବି ମୁଁ ଆଉ ଗଲି ନାହିଁ। କେତକୀର ପ୍ରକୃତ ନାମ ଚାରୁ ହୋଇଥିଲେ ହେଁ ମୁଁ ତାକୁ କେତକୀ ଡାକିବାରେ ଏତେ ଅଭ୍ୟସ୍ତ ହୋଇଗଲି ଯେ ମୋତେ ଅନୁସରଣ କରି ମୋ ସହ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷ ତାକୁ ସେଇ ନାମରେ ଡାକିବାକୁ ଲାଗିଲେ। ବ୍ଲକ ଅଫିସର ମୋର ଅତି ଅନ୍ତରଙ୍ଗ ଜଣେ 2 ଜଣଙ୍କୁ ବାଦ ଦେଲେ ଅନ୍ୟ କେହି ସେ ପ୍ରସଙ୍ଗକୁ ନେଇ କୌଣସି ପ୍ରକାର ଥଟ୍ଟା ପରିହାସ କରନ୍ତି ନାହିଁ ଏ ଯାବତ। ଏଥି ନିମନ୍ତେ କେବଳ ମୋର ପ୍ରଚେଷ୍ଟା ନୁହେଁ, ବରଂ କେତକୀର ବି କିଛି ଅବଦାନ ଅଛି। ଆବଶ୍ୟକ ମୁତାବକ ଉଚିତ ପରିସ୍ଥିତିରେ ଏମିତି ହାବଭାବ ଦେଖାଏ ଯେ କେହି ଭାବିବ ସେ ବାଲୁରିଟା। ହେଲେ ସେଇ ଭିଡ଼ିଓରେ ତା ଆପିୟରାନ୍ସ ଦେଖି କେହି ବି ବିଶ୍ୱାସ କରିସାରିବେନି କି ସେ ଝିଅ ଏମିତି ବୋଲି। ସେ ନ ଆସିବା ପ୍ରସଙ୍ଗର ପ୍ରଭାବ ଧୀରେ ଧୀରେ ମୋ ମନରୁ ଅପସରି ଯାଉଥିଲା। ଅନ୍ତରଙ୍ଗ କିଛି ଷ୍ଟାଫ୍ଙ୍କ ସହ ଏକ ଆଉଟିଂ ଟ୍ରିପ୍ ଯୋଜନା ଚାଲିଥାଏ ମୋର। ସେମିତି କିଛି ବିଶେଷ ଧରଣର ପ୍ରସ୍ତୁତି ବି ନଥିଲା। ଗତାନୁଗତିକତାରୁ ବାହାରି ସାମାନ୍ୟ ରିଫ୍ରେଶମେଣ୍ଟ କଥା ହେଲା ଆଗାମୀ ଶନିବାର ମାସର ଦ୍ୱିତୀୟ ଛୁଟି ରହିବ। ସପ୍ତାହାନ୍ତ 2 ଦିନ ଟିକେ ଉପଭୋଗ କରିବାକୁ ସମସ୍ତେ ଉତ୍ତେଜିତ ଥିଲେ, ତେଣୁ ସମସ୍ତେ ସେଇ ଦିନଟିକୁ ହିଁ ଅପେକ୍ଷା କରିଥିଲେ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା କୁସୁମପୁର କେତକୀର ସପ୍ତମ ଭାଗ। ଯଦି ଏଇ ସପ୍ତମ ଭାଗ ଆପଣମାନଙ୍କର ମନକୁ ଛୁଇଁଥାଏ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଆପଣଙ୍କୁ ଅନୁରୋଧ, ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ କାହାଣୀ ଯଦି ଆପଣଙ୍କର ମନ ଲାଖି ହେଇଥାଏ, ତେବେ ଆପଣ ଆମ ବିରଜା କୃପା ସେୟାର କୃପା କ୍ରିଏସନକୁ ଆପଣଙ୍କ ବନ୍ଧୁ ଭିତରେ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କର କିଛି ମତାମତ ଥାଏ, ତେବେ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କର ସେହି ସୁଚିନ୍ତିତ ମତାମତକୁ ଆମ କମେଣ୍ଟ ବକ୍ସରେ ଲେଖି ଆମକୁ ଜଣାଇଲେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ ଏବଂ ଏ କାହାଣୀକୁ ଆହୁରି କେମିତି ସରସ ସୁନ୍ଦର କରି ଗଢ଼ା ତୋଳି ଗଢ଼ି ତୋଳି ହେବ, ତାହା ପାଇଁ ଆମେ ପ୍ରଯତ୍ନ କରିବୁ। ଏଥିସହିତ ଆଜିର କାହାଣୀକୁ ଏଇଠୁ ସମାପ୍ତ କରି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।